ଶିକ୍ଷାନୁଷ୍ଠାନ ସଂକ୍ରମଣ ରୋକିବାକୁ ପଦକ୍ଷେପ। ରାଜଧାନୀରେ 45 ବର୍ଷରୁ ଅଧିକ ବୟସ୍କ ସମସ୍ତ ଶିକ୍ଷକଙ୍କୁ ଦିଆଯିବ କରୋନା ଟିକା। ବିଏମ୍ସି କମିଶନର କହିଲେ ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ହେବ ସାମିଲ, ପହିଲାରୁ ପ୍ରକ୍ରିୟା ତ୍ୱରାନ୍ୱିତ। ଭୁବନେଶ୍ୱର କଟକ ମେଟ୍ରୋ ସ୍ୱପ୍ନକୁ ଝଟକା। 2041 ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ମେଟ୍ରୋ ଗଢ଼ିବାର ଆସ୍ଥା ନାହିଁ। ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉତ୍ତର, କହିଲେ ଲୋକ ସଂଖ୍ୟା ଆଧାରରେ ନାହିଁ ଫିଜିବିଲିଟି, ସାନି ସର୍ଭେ ସହିତ ପୁରୀ ଚଣ୍ଡିଖୋଲକୁ ସାମିଲ ପାଇଁ ଦାବି। ଅଫ୍ଲାଇନ୍ ବଦଳରେ ଅନ୍ଲାଇନ୍ ପରୀକ୍ଷା ଦାବି। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲରେ ଛାତ୍ର ଅଶାନ୍ତି, କରୋନା ଯୋଗୁଁ ସ୍କୁଲ ବନ୍ଦ ଦାବିରେ ବିକ୍ଷୋଭ। ଅଧ୍ୟକ୍ଷ କହିଲେ କାଲି ଅଫ୍ଲାଇନ୍ରେ ହେବ ପରୀକ୍ଷା, ସିଏଚ୍ଏସ୍ଇକୁ ଜଣାଇ ଦିଆଯାଇଛି ଦାବି। ଚାଳିଶ ଡିଗ୍ରୀ ଛୁଇଁଲା ରାଜ୍ୟର 16 ସହରର ତାପମାତ୍ରା। 44.6 ଡିଗ୍ରୀ ସହିତ ବାରିପଦା ସବୁଠାରୁ ଉତ୍ତପ୍ତ ସହର। ତିନି ଦିନ ଯାଏଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କଲା ପାଣିପାଗ ବିଭାଗ। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ସ୍ୱାଭାବିକଠୁ ବଢ଼ିବ 4-6 ଡିଗ୍ରୀ ତାପମାତ୍ରା। ବିଜୁଳି ଶୁଳ୍କ ବୃଦ୍ଧିର ପ୍ରତିବାଦ। ଓଆର୍ସି ଅଫିସ ଆଗରେ ବିଜେପିର ପ୍ରତିବାଦ, ବର୍ଦ୍ଧିତ ଦର ପ୍ରତ୍ୟାହାର ପାଇଁ ଦାବି। କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଉପଭୋକ୍ତା ମହାସଂଘର ଚେତାବନୀ। ଆପାର୍ଟମେଣ୍ଟ ବାସିନ୍ଦାଙ୍କ ପାଇଁ ଖୁସିର ଖବର। 39 ବର୍ଷ ପରେ ଗଠନ ହେବ ଆପାର୍ଟମେଣ୍ଟ ପରିଚାଳନା ବୋର୍ଡ। ସରକାରୀ ଭାବରେ ଆପିଲେଟ୍ ଅଥରିଟି ପାଖରେ ପଞ୍ଜୀକୃତ ହୋଇପାରିବ ଆସୋସିଏସନ ବା ସୋସାଇଟି। ସବୁ ମହଲରୁ ସ୍ୱାଗତ।